ମାଲକାନଗିରି ପରେ ନବରଙ୍ଗପୁରକୁ ଫେରିଲା ନାଇଟ୍ କର୍ଫ୍ୟୁ। ଆଜିଠାରୁ ନବରଙ୍ଗପୁରରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ସହ ଅନ୍ୟ କଟକଣା ଜାରି କରିଛନ୍ତି ଜିଲ୍ଲାପାଳ। ଗହଳି ହେଉଥିବା ଧାର୍ମିକ କାର୍ଯ୍ୟକ୍ରମ, ବାହାଘର ରିସେପ୍ସନ୍ ସବୁ ବନ୍ଦ। ବାହାଘର ଶୋଭାଯାତ୍ରା ଅପେରା ଉପରେ ରୋକ ଲଗାଇଛନ୍ତି। ଏଥିସହ ରାଜନୈତିକ ଶୋଭାଯାତ୍ରା ଆନ୍ଦୋଳନ ଉପରେ ମଧ୍ୟ ରୋକ ଲଗାଯାଇଛି।